ଅଛି କଣ ପାଇଁ କଲେ 50 ଥର ଡାକୁଛ ତୋ ମା ନାହିଁ ବୋଲି ତୁ ମନ ଉଣା କରିଥିଲୁ ସେଥିପାଇଁ କିଛି ଭାବିନି ଚାଲ ଦିଟା ଖାଇଦେବା ପାଣିଆ ନେଇକି ଯିବା ଜଙ୍ଗଲରୁ କାଠ ପାଇଁ ନା ମୁଁ ଯିବି ନାହିଁ ତମେ ତମର ଯା ସବୁବେଳେ ଗୋଟେ ଜଙ୍ଗଲକୁ ମତେ ଡାକୁଛ ନା ମୁଁ ଯିବି ଆଉ ମୁଁ ଯଦି ଯିବି ମୁଁ ଜଲ୍ଦି ପଳେଇ ଆସିବି ତମେ ତମେ ତମର ରହିବ ଜଲ୍ଦି ପଳେଇ ଆମର ଅଳ୍ପ ହେଲେ ବି ଆମେ ଆଜି ରାତିରେ ମୁଁ ଖାଇବିନି କିନ୍ତୁ ମୁଁ ଖାଇବିନି ଆଉ ଚାଲ ଆଗରେ ମୁଁ ଦିଟା ମୁଠେ ଖାଇଦେବି ଚାଲ ଆଗରେ ଗୋଟେ ଭୂତ ପେଟ ବାଘ ଭାଲୁ ଦୁନିଆ କଥା ଆଖିରେ ଅଛି ଯିବୁ ହେଲା କି ବାପା ଭୂତ ଅଛନ୍ତି ଆଉ ନା ମୋ ଭୂତ ନାହିଁ ତମେ ସବୁବେଳେ ସେମିତି କହୁଛ ତମର ସେ ପୁରୁଣା ଯୁଗରେ ଥିଲେ ବର୍ତ୍ତମାନ ଆଉ ଭୂତ କେହି ନାହାନ୍ତି ଭୂତ ନାହିଁ କି ବାଘ ନାହିଁ ଏମିତି ବାଘ ଭାଲୁ ଖାଇଯାଉ ଆମର ବୁଦ୍ଧିରେ ଏମିତି କିଛି କଥା ନାହିଁ ନା ତମେ ଆସ ଶୁଣ ଆମେ ଖାଲି ଯିବା 50 ଥର ସେଇ କଥା କହିକି ଆମେ ଖାଲି ଯିବା ଦିଟା କାଠ ଆମର ଆଣିକି ଆମେ କେମିତି ବେଳାବେଳି ପଳେଇ ଆସିବା ଆସିକି ଯିବା ରାତି ଭିତରେ ରୋଷେଇବାସ କରି ଖାଇବା ଚାଲ ସେଠି ମତେ ଡରୁଛି ପୁଣି ଦାସିଆ ପୁଅକୁ ଡରୁଛି ପଥର ଛାଡିକି କହିବ ହାଣି ଦେବି ମତେ ଭୂତ ଭୂତ କୋଉଠି ଅଛି ମୁଁ ଛାଡିବିନି ଭୂତ କୋଉଠି ଅଛି ମତେ ଡରୁଥିଲା ଭୂତ ଏଇ କଥାରେ ଡରୁଛି ମତେ ଭୂତ ଆରେ ତୁ ପୁଣି ଦାସିଆ ପୁଅକୁ ଡରେଇବୁ ତ ହାଣିକି ତ ମୂଳ ଛିଣ୍ଡେଇ ଦେବି ଚିହ୍ନିଛୁ ବାପା ସେ ଗଛ ମୂଳେ କଣ ମତେ ସାଉଣ୍ଡ ଶୁଭିଲା ଖର ଖର ଧଡ ଧଡ ଏମିତି ଖାଲି ସାଉଣ୍ଡ ଶୁଭିଲା ସତରେ ଶୁଭିଲା ବା ନା ପତର ଯେମିତି କିଏ ପେଚା ବୁବେଇଲା ମତେ କିଏ ଡାକିଲା ଭଳିଆ ଲାଗୁଛି ଆଉ ଦେଖିଆ ଆସିଲି ଦେଖିଆ ମୁଁ ବି କହିଦେଇଛି ମତେ କିଏ ଡରେଇବ ଦେଖିଆ ମୁଁ ଆଣୁଛୁ ତମେ ଟିକେ ଦୂରେଇ ଠିଆ ହୁଅ ବାଜିବ मेरी केमती पड़ली तुम चलो तुम चलो खाड़ा किए बाहर गला यदि देखती बाईस बाहर कर दिखते देखाते साला गेही पुआ सतर खिया शांतिर माँ ओहो जीवन सबुठारु सुख आज मु पाई एथरक शांति ओहो हे प्रभु ना नहीं झाड़ा बदल सब यार पांच बढ़िया
କାଟିବା ପୂର୍ବରୁ ମୁଁ ଆগে ଟିକେ ଦେଖେ କେତେ ହଗି ଚାଉଳ କିଲୋ ଏତେ ରେଟ୍ ହେଲାଣି ମୁଁ ଏତେ ହଗି ଦଉଛି ନା ଆଉ ହବନି କଣ ହଉଛି ଦେଖିବାକୁ ପଡିବ ମଣିଷ ଭଳିଆ ଲାଗୁଛି କଣ କରୁଛି ମଦ କିଛି ଶୋଇଛି ନା କଣ ମଝିରେ କଣ ହେଇଛି କରୁଛି ବାଉରିଆ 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 ତ କଣ ହେଇଛି ବାଉରିଆ ବାଉରିଆ କଣ ହେଇଛି ୟାର ବାଉରିଆ ଏ ବାଉରିଆ ରକ୍ତ କଣ ନା ଜଙ୍ଗଲ ଭିତରକୁ ଆସିକି ତାକୁ ବାଘ କି ଭାଲୁ ଏମିତି ଆଟାକ୍ କରିଥାନ୍ତେ ତାକୁ ତ ସମ୍ପୂର୍ଣ୍ଣ ତାକୁ ଖାଇ ଦେଇଥାନ୍ତେ ନା ଆ ଭିତରେ କିଛି ଗୋଟେ ରହସ୍ୟ ଅଛି ମତେ ଯାଇ ଗାଁ ବେଲାକୁ ଡାକିବାକୁ ପଡିବ अरे काशिया राधुआ माधिया कोण बाबा धाई आस रे धाई आस चौधरी आस देखो बाबू आस आस दिवस चौधरी चौधरी बाबू कोण बोले चौधरी नादी हां बाप नादी रे ये डाकुती देगिनी सेई जोगडी जे सकरा ये बाप सकरा ओ नंबरा कोन पे जाऊ पचांगो टिके डाकुची बैगन कोन पे डाकुचो तमे आगे से चौधरी बाबू डाक तापर आमे ताकू जणेमु तमु काई जणेमु तमे जाने कोन करिवो चौधरी बाबू डाक ओनादी तो मां काणी जुना मु କୋଉଠି ମୋ ପୁରୁଣ୍ଡ ତାକୁ ଦ डरू न केतो उद्गम होची देखि पाछ तो हां कोन हेची काम को ये डाकुला बे सकरा ओहो बाप सकरा गिरे बाळना ओ हो व्यस्त नाही ओनादी से सकराउ कहि दे ଟିକେ ମୁଁ ପୁରୁଣ୍ଡଟା ବହୁତ ଓଜନ ହଉଛି ମୁଁ ଟିକେ ଚେୟାର ଫେୟାର ନହେଲେ ମୁଁ ବସିକି କଥା ହେଇପାରିବିନି ଭାଇ ମାନେ ଶୁଣ ଇଏ ଶଳା ବୁଢା ନିଜ ପୁରୁଣା ସମ୍ଭାଳି ପାରୁନି କଣ ଗାଁର କଥା ସମ୍ଭାଳିବ କଣ ଆକୁ ମିଥ୍ୟା କରୁଥିଲା କହିଲ ତା ବଦଳରେ ଆଉ କାହା କରୁଥିଲେ ସେ ଗାଁ କଥା ବୁଝିଥାନ୍ତା ସେ ତ ନିଜେ ଶଳା ଉଠି ବସି ପାରୁନି ସେ କଣ ଗାଁ କଥା ବୁଝିବ ବୋଲେ କିଏ ମଲା କିଏ ହଜିଲା କଣ ସେ ଗାଁ କଥା ବୁଝିବ କଣ କିରେ ବାପ ଶଙ୍କରା ଛୁଆ ବକଟକ ନାକଡ ବକେଟ ହବୁନ ଡିମ୍ବଟିଆ ତୁ ମତେ କଥା କହିବୁ ମୋ ପୁରୁଣ୍ଡ ଓଜନ କି ନ ଓଜନ ତୁ କଣ ଟେକି ଧରୁଛୁ କିରେ ଦିଗ କଣ ଗାଁର ଗୋଟେ ଏତେ ବଡ ବଡ ଘଟଣା ଘଟି ଯାଇ ତମକୁ କହିଲା ବେଳକୁ ବାଧି ଯାଉଛି ନା ଚୌଧୁରୀ ବନିଆ ଦେଖି ଯାଉଛି ମୋ ଗୋଟେ ଏତେ ବଡ ଘଟଣା ଯେ ମୁଁ ଚୌଧୁରୀ ଖାଲି ନାଁକୁ ଚୌଧୁରୀ କି ମୋ ବା ଚୌଧୁରୀ ଗାଁର ଗୋଟେ ଲୋକ ମରିକି ପଡିଛି ହଁ ଦାସିଆ ପୁଅ ବାବୁରିଆ କଣ ହେଇଛି ଅବସ୍ଥା ଜାଣିଛ ତମେ ଜାଣିଛ ନା ଖାଲି କହୁଛ ଜାଣିଛ ତମ କାନରେ ଶୁଣା ପାଇଛି ହଁ ରେ ବାପ ମୁଁ ଜାଣିଛି କାହିଁ ବ୍ୟସ୍ତ ହଉଛୁ ଜାଣିଛ ତ ଏତେ କଣ ଗୋଟେ କିଏ କାନରେ ପଡିଥିଲା କିଏ କାଳେ ଖାଇ ପକଉଛି ତଳ ବଳ ସହ ଖାଇ ପକଉଛି ଆଉ ତମେ ତ ଦେଖିଥିବ ଖାଇ ପକଉଛି ଆଉ ଆଗେ ତମେ ସେ ଜାଗା ଉପରୁ ଗଲନି ଦେଖିଲ କଣ ହେଇଛି ରହ ଟିକେ ଖାଇ ପକଉଛି ରହ ନା ତୁ ବେଶୀ ବଡ କଥା କହୁଛୁ ଜାଣିଛୁ ତମେ ଯା ତମେ ଛୁଆ ଗୋଟେ ରଖିଛ ବି ସିଏ ବି ସେଇ ଆଉ କଣ ହଲାନି ଜାଣିଛ ନା ଫେରେ ଏଇଟା ଦେଖୁଛୁ ପଥର ଭଳିଆ ଫଟେଇ ଦେମି ଗୋଟେ ଦେଖେଇ ଦଉଛନ୍ତି ଚାଲ ଜଲ୍ଦି ଚାଲ ଦେଖିବ କଣ ହେଇଛି ହଉ ବାପ ରାଜନା ହେଇଛି କଣ ଫଇସଲା କରିବା ସେ ଗାଁ ଲୋକଙ୍କୁ ଡାକ ସେଇ କଥାରେ ହେତୁ କହୁନ ଚୋପ ଦେଖୁଛ କଣ ପାଇଁ କଣ ପାଇଁ ଏତେ ଚୋପ ଦେଖେଇଛ ଚୌଧୁରୀ ହେଇଛ ବୋଲି ଆରେ ଅନାଦି ଜାଣିଛୁ ପୁରୁଣା କେତେ ବର୍ଷର କଥା ଯୋଉ ଇଏ ନୁହଁ ସେଇ ତୁ ଜାଣିପାରୁନୁ ଏ ତା କାନରେ ଏତେ ଫୁସି ଫୁସି କହନା ଯାହା କହୁଛ ପୁରା ସିଧା ସିଧି କୁହ ମୁଁ ଅଛି ଗାଁ ଲୋକ ବି ସମସ୍ତେ ଅଛନ୍ତି
ଯାହା କହୁଛ ସମସ୍ତଙ୍କ ସମ୍ମୁଖରେ କୁହ। ଯାହା ହେଇଛି ଆମେ ବ୍ୟବସ୍ଥା କରିବା ଆଉ ଚାଲ ଦେଖିବା କଣ କରିବା। ଆରେ ତମେ ଦେଖିଲା ତମେ ତ କହୁଛ ଦେଖିଛ, ମୁଁ ବା ମୋ ନିଜ ଆଖିରେ ଦେଖିକି ଆଇ, ତମେ ତ ଏଠି ଘରେ ବସିକି କହୁଛ ମୁଁ ଶୁଣିଛି, ମୁଁ ବା ମୋ ନିଜ ଆଖିରେ ଦେଖିକି ଆଇ ତାର ଅବସ୍ଥା କଣ ହେଇଛି। ହଉ ଟେନସନ ହଅନା ମୋ ବାବାଟାରେ। ବାଳନା ହେଇଛି କଳିଆ ବସ ନା ଆଉ କାହାକୁ ଦେଖେଇବ, ମତେ ନୁହଁ ହେଲା। ମୁଁ ତ ଏଇଟାକୁ ଧରିକି ଯାଇପାରୁନି, ମୁଁ କଣ ଦେଖିବି। ଅନାଦିଟା ତ ଠିକ ଧରିଛି। ଚଲେ କି କଥା ମାନି ଜଲ୍ଦି ଆସ ଭାଇମାନେ, ଆସ ଭାଇମାନେ ଦେଖିବ କଣ ହେଇଛି, ଜଲ୍ଦି ଆସ। ନେଇକି ଯିବ। ଏତେ ଲୋକ ସେଠି ସବୁଟାକୁ ଦେଖିବା ପାଇଁ ଏମିତି କଣ ହଉଛ? ଧୀରେ ଧୀରେ ଚାଲ। ଆସ ଜଲ୍ଦି ଆସ ମୋ ଭାଇମାନେ ଜଲ୍ଦି ଆସ। ଭାଇମାନେ ଦେଖିଲ ତ କଣ ହେଇଛି, ଦେଖିଲ ତ? ଆରେ ସେ ଗେଇ ପୁଅ କିଏ କିରେ ଶଙ୍କରା? ଇଏ ବା ଆମ ମାଧିଆ ପୁଅ ବାଉରିଆ। ତା ମଧି ଗୋଡ କିଏ ନେଇଯାଇଛି? ଆରେ କେମିତି ହେଲା କିରେ ପୁଅ ଶଙ୍କରା? କେଜାଣି, ମୁଁ ତ ଆସିଥିଲି ଝାଡା ବସିବାକୁ, ମୁଁ ଝାଡା ବସିକି ଦେଖିଲା ବେଳକୁ ଇଏ ପଡିଛି। କଣ କରାଯିବ ଟିକେ ଜାଣିନ? ମୁଁ କଣ କହିବି? ଆରେ ବାଘ ଭାଲୁ କି କିଏ ତ ଖାଇଥିଲେ ସବୁ ଖାଇ ଦେଇଥାନ୍ତା। ଗେଇ ପୁଅ ବୁଢା, ମୁଁ ସେଟା ଦେଖିଥାନ୍ତି, ମୁଁ ତ ଦେଖିନି। ମତେ କହୁଛୁ ତୁ ଦେଖୁଛ ଗୋଟେ ଲାଶ ପଡୁଛି ଗାଁରେ, ଗୋଟେ ପୁଅ ମରିକି ପଡିଛି। ଆମେ ଜାଣିନୁ କଣ କରିପାରିବ। ଆରେ ତମ ଦି ଜଣଙ୍କ ଭିତରେ ଯୁକ୍ତି ଲାଗିବା ଛାଡିକି ତାକୁ କେମିତି ଘରକୁ ନେବ ସେ ବ୍ୟବସ୍ଥା କର। ଦେଖୁନା ଅଯଥାଟା ଆସି ଯୁକ୍ତି କରୁଛନ୍ତି। ଚିହ୍ନି ନଉ ମତେ ଶଙ୍କରା ବାପ ଗୋସେଇ ଶଙ୍କରା କହୁଛ କଣ, ଗାଁ ମରା ଶଙ୍କରା। ଗାଁ ମରା ଶଙ୍କରା ତମେ ଗାଁରେ ଚୌଧୁରୀ ପଣିଆ ଦେଖେଇବାକୁ ଚୋଦେଇ ହଉ ତ, କେମିତି ତାକୁ ଗାଁକୁ ନିଆଯିବ ସେ ବ୍ୟବସ୍ଥା କରୁନ। ବ୍ୟବସ୍ଥା କର। ଏଠି ଆସିକି ଗୋଟେ ଚୌଧୁରୀ ପଣିଆ ଦେଖେଇବ, ଜଲ୍ଦି କର। ହଉ ତାପ ମଧି ଗୋଡ କିଏ ଖାଇ ଦେଇଛି, ତାକୁ ବାଘ ନା କଣ କୁହ ଟିକେ, ନା ଭୂତ ପିତାସ? ଆରେ କି ଅଜବ ଲୋକ କହୁଛି, ମୁଁ ହଗିବାକୁ ଆଇଥିଲି ଦେଖିଲି, ମୁଁ କେମିତି ଜାଣି ତାକୁ କିଏ ଖାଇବି? ହଉ ଏ ଗାଁ ଲୋକେ ଭାଇ ମାନେ ଆଉ ତାକୁ ସବୁଟାକୁ କେମିତି କଣ ସଂସ୍କାର କରିବା, ତାକୁ କଣ କେମିତି କରିବା ବ୍ୟବସ୍ଥା ଟିକେ କର, ଆଉ ଚାଲ ନେଇକି ଯିବା। କରା ତା ବାପା ନା କଣ ଜାଣିଲ, ତମ ଗୋଡ ସାଙ୍ଗେ ସେ ତମ କାନ ଦୋଷ ବି ଅଛି। କେଇଥର ତମକୁ କହୁଛି ମାଧିଆ ପୁଅ ବୋଲି? କଣ ମାଧିଆ ପୁଅ? ମାଧିଆ ପୁଅ? ଏଇଥର ବାଟକୁ ଆସିଛ। ସେଇ ମାଧିଆ ପୁଅକୁ ନେଇକି ଚାଲ ତା ବାପା କତିକି ଯିବା। ଆଉ ହଉ ଠିକ ଅଛି, ତା ବ୍ୟବସ୍ଥା ଜଲ୍ଦି କର। ବାପରେ ମୋର ତ ଜବର ଇଏ, ଆମେ ବ୍ୟବସ୍ଥା କରିବା। ଚାଲ ଚାଲ ଭାଇ ମାନେ, ଆମେ ବ୍ୟବସ୍ଥା କରିବା। ଏ ଗେଇ ପୁଅକୁ ଛାଡିଦିଅ। बैगन
କରିବି ଯାଉଛି ତା ଦେଖ ଦେଖିଲ ମୁଁ ତମକୁ କହୁଥିଲି ବିଶାଲ ଏଇଠି ଚୌଧୁରୀ ଅଛି ଚୌଧୁରୀ ଗୋଟେ ଅଛି ଜଙ୍ଗଲରେ ସତରେ ଆରେ ଅନାଦି ତତେ ଯାହା କହୁନଥିଲି ସେ ପୁରୁଣା ଯୁଗ କଥା ଯିବା ଶୋଳା ବରଗୁଡିଆ ମତେ ଟାଣି ହବ କଣ ମୋ ଝିଅ ନାଁରେ କଣ ଟେଙ୍ଗେଟେ କୁଆଡେ ଗଲା କିରେ ମାରୁ ଭାଇ ତାକୁ ଭିଜିଆ ମୋ ଛୁଆକୁ ମାରିବୁ ଭାରି ସାହସ ତୋର ମାଙ୍କଡ ମୋ ଛୁଆକୁ ମାରିବୁ ବାନ୍ତି ଗୋଟାରିକି ଆଣ ଶୋଳା ଦିନ ମତେ ଛୁଆ ବନେଇବୁ କଣ ଭୁଲ କରୁଛୁ ପଚାରୁଛୁ ତୋର କଣ ଭୁଲ ତୁ ଜାଣିନୁ ଶୋଳା କିଛି ଭୁଲ ନାହିଁ ଯୋଉ ମୁହଁ କନ୍ଦର୍ପ ମୁହଁ ବରଗୁଡିଆ ମୁହଁ ଦେଖଉଛୁ ସେଦିନର କଥା ମନେ ଅଛି ତୋର ସେଇ ଯୋଉ ବନ୍ଧ ତଳେ ପଡିଥିଲ ଜମା ଭୁଲ ଭାବିବୁ ହେଲା ବାଳନା ଏଇ ସାଇକେଲରେ ପଡିନଥିଲୁ ମୋ ଝିଅକୁ ନେଇକି ଯାଇଥିଲୁ କୋଉ ଦିନ ଦେଖଉଛୁ ଗାଁ ରହୁଛୁ ଏଠି ବାଟା ଆଗେ ବାଟା ବସୁଥିଲୁ ବାଟା ମାର ଶଳାକୁ ମାର ଭାଇ ମୋ ମାଇକେନା ଯାହା କହୁଥିଲା ଆଉ ଆରେ ଯିବା ମୋ ମାଇକେନା ଯାହା କହୁଥିଲା ଏଟାକୁ ଅନେଇଲୁ ପଥର ଓଳେଇ ଦେବା କଥା ତା ମଝି ଗୋଡରେ ପଥର ଓଳେଇଲା ହେଲା ଫୁଟେଇକି ରକ୍ତ ଦବା ତା ଗାଣ୍ଠି ଫୁଟେଇ ଦେବେ ପୁରା ମୋ ଝିଅ ସାଙ୍ଗରେ ଖେଳ କରିବୁ ମୁହଁ ଦେଖୁନା ପଥର ମୋ ମାର ଭାଇ ମାର ପକା ନହେଲେ ଶଳା ଚାଲ ରୁହ ଏଟାକୁ କଣ କରିବା ଜାଣିଛ ଇଏ ଯେମିତିଆ ହିଚୁରିଆ କରିବା କଣ କଲି ଗଛକୁ ନେଇଯିବା ହେଲା ପୋଷ୍ଟା ବାଟେଇକି ଖୁଏଇଦେବା ହଁ ଯାଉଛି ଛତରା ଭାଡୁଆ ଆହୁରି ଶଳା ମୋ ଝିଅକୁ ତୋର ଏତେ ସାଜ ଦେଖେ ତା ମୁହଁ କାଳିଆ ପୁଆ ଦେଖେ ତାକୁ କଣ କରୁଛି ତାକୁ ନିଅ ଭାଇ ଗୋଚାରିକି ନିଅ ପାନାରା ସିଂଗି ମୋ ନାଁ ମୋ ଝିଅକୁ ତୁ ଭଲ ପାଇବୁ ଟେଙ୍ଗା ଟେଙ୍ଗା କରିବୁ ପୁଣି ଧର ଭାଇ ଗୋଚାର ଶଳା ଗଛକୁ ନିଆ କେଟେଇକି ଘୋଷାର ଯେମିତି ଛିଣ୍ଟି ଯିବ ତା ବଡ ପଇଦ ବାନ୍ଧ ଆଗେ ବେ ବାନ୍ଧ ବେ ତାକୁ କଣ କରିବ ଜାଣିଛ ଯୋଉଟାରେ ମୋ ଝିଅ ସାଙ୍ଗରେ କେମିତି ଟେଙ୍ଗା ଟେଙ୍ଗା ଆଣିକି ପାଟିରେ ପୁରେଇଦ ଏକାଦ ମନ ମିଶିଆ ଗଁ ଗଁ ହଉଥିବ ଆଉ ମରିବ ଏକାଥରେ ଭାସିଗଲା ସେଇଠୁ ମୋ ଆଗରେ ମୋ ଝିଅ ନାଁରେ ତୁ କହୁଛୁ ବାଳନା ବେଶୀ ସାହସ ହେଇଗଲାଣି କିଛି ନ କହିଲା ତ ଚୌଧୁରୀ ବାବୁ ଫୁଲୁରି କିଏ
ଆରେ ମୋ ମାଇକେ ନା ମୂର୍ତ୍ତି ଯାଉ ଯାଉ ଫୁଲ ଗଛ ମୂଳେ କଣ କରିବି ସେଇ ନାର ତା ନା ଫୁଲୁରି ଆଉ ତାପସ ଶିବା ଛାଡ ସେ କଥା ଆର ବ୍ୟବସ୍ଥା କରିବା କଣ କରିବା କୁହନ୍ତୁ ଆଜ୍ଞା। ଏ ତାପସିଆ ଯା କଟୁର ଟା ଆଣିକି ଆଇ ଚୌଧୁରୀ ବାବୁ କଟୁରୀ ଫଟୁରୀ କିଛି ଦରକାର ନାହିଁ। ଜହ୍ନି ଗଛରୁ ଜହ୍ନି ଛିଡେଇଲା ଭଳିଆ ଛିଡେଇଲା। ହଉ ମୁଁ ତା ବ୍ୟବସ୍ଥା କରୁଛି ତୁ ହିଁ ପକେଇନି ଏକାଥରେ ଆଉ ମୁଁ ହିଁ କି ତା ମାଟିରେ ମାଟି ଦେବି ତୋର ଭୁଲ ନାହିଁ ଶଳା ମୋ ଝିଅ ସାଙ୍ଗେ ଡାରେ ନାର ହବୁ ମିଟିକିଲି ହବୁ ସାଲା ନେଇକି ଗୁଡିଆ ମୁହା ଗାଣ୍ଠି ଫଟେଇବି ଶୁଣ ଏଇନା ମୋ କଥା କଣ କହୁଥିଲ ମନ ଇଚ୍ଛା ଯାହା ପାର ତାହା କହୁଥିଲ ବାସିଗଲା ସେଇଠୁ ବିଶ୍ୱାସ କରୁଥିଲ ନା ଏଇ ଦେଖ ଇଏ କଣ ଇଏ କିଏ ସେ ଗାଁ ଲୋକ ନା ଏଇ ଦେଖ ଦେଖିକି ଆସିଛି କଣ କୁହ ଆରେ କଣ ଉପଚାର କରାଯିବ କୁହ ହଉ ବାପା ବ୍ୟବସ୍ଥା କରିଦେବା ସେ ବାପା ମା ମତେ ଆଉ ଦେଖା ନା ଜଲ୍ଦି ଯାହା କରୁଛ ଜଲ୍ଦି କର ନହେଲେ ପୁରା ଗାଁ ମୂଳ ପୋଛ ହେଇଯିବ ବାସିଗଲା ସେଇଠୁ ହଉ କରିବା ବ୍ୟବସ୍ଥା ଆଉ ସବୁ ଗାଁ ଲୋକଙ୍କୁ ଶଙ୍କରା ବାପ ଗାଁ ଲୋକଙ୍କୁ କହିଦବୁ ଆଉ ଜଗିଦେବେ ଆଗେ ହେଲା କି ଗାଁର ମୁଖିଆ ତମେ ନା ମୁଁ ଓହୋ ତମକୁ କୋଉ ଶଳା କରିଥିଲା ଗାଁ ମୁଖିଆ କିଏ ତମ ଗାଁ ମୁଖିଆ କରିଥିଲା ତମ କଥା ଗାଁ ଲୋକ ମାନିବେ ନା ମୋ କଥା ଗାଁ ଲୋକ ମାନିବେ ମୁଖିଆ କିଏ ମୁଁ ନା ତମେ ମତେ ଖାଲି ଏତିକି କୁହ ହଉ ମୁଁ କହିଦଉଛି ତମେ ଏଇ ଯୋଉ ରାଧା ଖଣ୍ଡି ଚେଲାକୁ ରଖିଛ କାହିଁକି ଗାଁରେ ଡେଙ୍ଗୁଆ ପିଟିବ କାହିଁକି ଲୋକମାନଙ୍କୁ ଡାକିବ ହଉ ରାଗେନା ବାପ ରାଗେନା ମୁଁ ଖାଲି କହିଦଉଛି ଗୋଟେ ଲୋକ ରଖିଛ ତମ କୁରୁଣ୍ଡ ଟେକିବ ସେ ସେଇଥିପାଇଁ ରଖିଛ କାହିଁକି ତା ଶୁଣ ମୋ କଥା ଶୁଣ ତମେ ଯାଅ କି ତମ ଲୋକକୁ ପଠା କି କାହାକୁ ପଠାଅ ମୋର କିଛି କହିବା ନାହିଁ କିନ୍ତୁ ଆମର ଯିବାର ନାହିଁ ତମେ ଗାଁ ଲୋକକୁ କେମିତି ଏକାଠି କରିବ କେମିତି କଣ ହବ ସେ ବାବଦରେ ତମେ ଚିନ୍ତା କରିବ ଯେହେତୁ ତମେ ଗାଁର ମୁଖିଆ ଏ ବାବଦରେ ତମେ ଚିନ୍ତା କରିବ ହେଲା ଆମେ ତମକୁ ସହଯୋଗ କରିବାକୁ ରାଜି ହଉଛୁ ଯେହେତୁ ଆମେ ଗାଁ ଲୋକ ଆମେ ତମକୁ ସହଯୋଗ କରିବୁ କିନ୍ତୁ ଯେହେତୁ ଆମେ ଗାଁର ମୁଖିଆ ତମେ କଣ କରାଯିବ କଣ ନାହିଁ ସେ ବାବଦରେ ତମେ ଚିନ୍ତା କରିବ ମୁଁ ତମ ଆଗରେ ତମେ ତ ଅଛ ମୁଁ ତମ ଆଗରେ କହୁଛି ମୋ ଛୁଆଙ୍କୁ ସିଏ ଯିବ ଖାଲି କହିଦେଲେ ହବନି ଆଜ୍ଞା କାମରେ କରିକି ଦେଖେଇବାକୁ ପଡିବ ହଉ ବ୍ୟସ୍ତ ନାହିଁ ଆରେ ଅନାଦି ଏଇ ଯୋଉ କହୁନଥିଲି ତତେ ସିଏ କାଳେ ପୁରୁଣ୍ଡ ବଟ ବଟ ଦେଖିକି ଖାଇ ପକଉଛି କାଳେ ଗାଁ ଲୋକଙ୍କୁ କହିବୁ ସିଏ ଡୁଙ୍ଗୁରା କାମ ଏ ଶୁଣ ମୋ କଥା ଓହୋ ଗାଁରେ ବଡ କୁରୁଣ୍ଡ ଥିବା ମଣିଷ 2 ଜଣ କେବଳ ନୁହଁ ଆହୁରି ଲୋକ ନାମ ନାମ କଣ ତମେ ଏମିତି ଆଶ୍ଚର୍ଯ୍ୟ କରୁଛ ଆହୁରି ଲୋକ ଅଛନ୍ତି ଯଦି ସେ ଏମିତି ସମସ୍ତଙ୍କୁ ଖାଇବ ତାହେଲେ ଗାଁ ମୋ କହିଯିବ ସେତେବେଳେ ମନା କିଏ ଆଜି ପୁଅ ବାହୁଥିଲା ଆଜି ମନା କିଏ ବିପୁନା ପୁଅ ମୁନା କାଲି ମଧୁ ପୁଅ କାହିଁ ନ ମରିବ କାଲି ମଣ୍ଟୁ ପୁଅ କାହିଁ ନ ମରିବ କାଲି ନନ୍ଦା ପୁଅ କାହିଁ ନ ମରିବ କାଲି ସୁଶାନ୍ତ ପୁଅ କାହିଁ ନ ମରିବ କିଏ ନ ମରିବ କହିହବନି ତେଣୁକରି ଆଗୁଆ ଚିନ୍ତା କର କେମିତି ଗାଁ ଆମର ବଞ୍ଚିବ ସେଇ ବାବଦରେ ଚିନ୍ତା କର ଆଉ ନହେଲେ ଆଉ ତମକୁ ମୁଁ ଆଜି ସତ କଥା କହିଦେଉଛି ଗନ୍ଧେଇଲା ରେ ଆ ବିଷୟରେ କିଛି ନ ଭାବିବ ତାହେଲେ ତମ ଚୌଧୁରୀ ପଣିଆ ମୁଁ ଛଡେଇବି ହେଲା ତମ ଚୌଧୁରୀ ପଣିଆ ମୁଁ ଛଡେଇବି ସତ କଥା କହିଦେଇଛି ଆଉ ସେତେବେଳକୁ ମତେ ଦେଶ ଦେବ ନାଇଁ ଯେ ଶଙ୍କରା ଏମିତି କଲା ବୋଲି ସେ କୁରୁଟାକୁ ସେମିତି ଧରିକି ବହିଥିବ ଅନାଦି କି ଅନାଦି ତୁ ଯାହା କର ଲୋକମାନଙ୍କୁ ଟିକେ ଡାକିକି ଜଣେଇଦବୁ ଆଜି ରାତିରେ ତାର ଫଇସଲା କରିବା ସେ କିଏ କିଏ କୁଷାକିଆ ଭୂତ କି ବଡ ପଇଡଖିଆ ଭୂତ କି ଯାହା ହଉ ଆମେ ତାକୁ ଧରିକି ତାକୁ ତାରି ଜିନିଷ କାଟିକି ତା ମୁହଁରେ ମାଟି ପକେଇ ତମେ ଖାଲି କହୁଛ ନା ଏଟା କାମରେ କରିକି ଦେଖେଇବ ନା କାମରେ କରିମୁ ରେ ମୋ ବାପଟି ସତ କହୁଛ ତ ହଁ ରେ ବାପ ଆଜି ରାତିରେ ହଁ। ତାହେଲେ ମୁଁ ଗାଁ ଲୋକଙ୍କୁ ସମସ୍ତଙ୍କୁ ଏକାଠି କରଉଛି ଆଜି ରାତିରେ ଆମେ ସମସ୍ତେ ଏକାଠି ହେଇକି ଯିବା ଆଉ ଯଦି ଏଥର କିଛି ଉଲମ ବିଳମ୍ବ ହେଲା ତାହେଲେ ସିଏ କଣ ଭୂତ କଣ ତମ ଖୁସା ଖାଉଛି ମୁଁ ନିଜେ ତମ ଖୁସାକୁ କାଟିବି ଆରେ ବାପ ତୁ କହନା ମୋର ବି ବଡ ପଇଡ ମୁଁ ବି ଡର ମାଡୁଛି ରେ ବାପ ମୁଁ କହିଲି ଯାହା ସେ ଚୌଧୁରୀ ବାବୁ ତମେ
ତମେ ସତରେ ଆମକୁ ରାତି ହେଲାଣି ଡାକିକି ଆଣିଲ ତମେ ଆର କିଛି କରିଛ ନା ଖାଲି ଆମକୁ ସେମିତି ମିଛୁଟାରେ ଗାଁ ବାଲାକୁ ଭୂତେଇବାକୁ ଡାକିକି ଆଣିଛ ନା ରେ ବାପ କରିଛି ଚିନ୍ତା କରନା ତୁ ଚାଲେ ଆଉ ଯଦି ଶୁଣ ଦେଖ ଆଜି ରାତି ଭିତରେ ଯେମିତି ଆମେ ତାକୁ ଧରିବାକୁ ପଡିବ ଆଉ ଯଦି ଏଥିରେ କିଛି ଅଗୁଳଡଗୁଳ ହେଲା ତାହେଲେ ଦେଖିବ ପୁଣି ହେଲା କି ଗାଁ ବାଲାକୁ ହଇରାଣ କରିବା ଅଭିଯୋଗରେ ତମକୁ ଆମେ ଥାନାରେ ପୁରେଇବୁ ଆଚ୍ଛା ଚୌଧୁରୀ ବାବୁ ସତ କହୁଛନ୍ତି ତ କିଛି ଗୋଟେ କରିଛନ୍ତି ତ ବେକାରୀ ମୋର କାହିଁ ଭରସା ପାଉନି ତମ ଉପରେ ତମେ ତ କୁରୁଲ ଟେକି ଟେକା ତମର ଦିନ ଯାଉଛି ତମେ କଣ ଗାଁ ବାଲାକୁ ବଞ୍ଚ ମୁଁ ବି କିଛି ଜାଣିପାରୁନି କିଛି ନାହିଁ ବ୍ୟବସ୍ଥା କରି ଅଘୋରୀ ଦେଖୁ ମଣିଷ ତା ଗାଣ୍ଡିରେ କିଳା ପୁରାଇ ଭାଇଓ ମୁଁ ଗୋଟେ ଲାଜ ସରମ ନାହିଁ ତମେ କୋଉ ଯାତ୍ରା ଗୋଟେ ଆସିଛ ତମେ ଭାବୁଛ ଏଠି ଗାଁ ଲୋକ ସବୁ ମୂର୍ଖ ନା କଣ ନା? ଗାଁ ଲୋକ ତମେ ଭୁଆ ପେଲେଇକୁ ବସ ଅଘୋରୀ ମୁଁ ଅଘୋରୀ ଚୌଧୁରୀ ବାବୁ ନାଇଁ ଆମେ ମାନିଗଲୁ ତମକୁ ନାଇଁ ହଉ ଠିକ ଅଛି ଦେଖ ଚୌଧୁରୀ ବାବୁ ମୁଁ ତମକୁ ନତମସ୍ତକ ହେଲି ମୁଁ ଏଇଠୁ ଆଜିଠୁ ମୋର ତମ ଉପରେ ବିଶ୍ୱାସ ହେଲା ନାଇଁ ତମେ ଗାଁ ମାନଙ୍କ ପାଇଁ କିଛି କରୁଛ ଠିକ ଅଛି ଯାହା ହେଇଛି ହେଇଛି ମୋ କଥା କିଛି ଖରାପ ଭାବିବନି କିନ୍ତୁ ଏ ବାବଦରେ କିଛି ଗୋଟେ କର ହଉ ବାପା ବୁଝିପାଇଲୁ କି ତା ଗାଣ୍ଡି ଫଟେଇଆ ଖାଲି ରାତି ହଉ କି ସକାଳ ହଉ ରାତି ଯେତେ ହଉଛି ହଉ ସକାଳ ପାଇଲା ହାତକେ ତାକୁ ଜଗିଆ ସେଇଟା ତ ଆମ ମାନେ ଚାହୁଁଛୁ ନା କଣ ଭାଇ ମାନେ ଆମେ ତମ ସାଙ୍ଗରେ ଅଛୁ ତା ଗାଣ୍ଡିରେ କିଳା ପୁରେଇ ଦେବା ଦେଖିଆ ହଉ ଠିକ ଅଛି ଚାଲ ଭାଇ ଚାଲ ଜଲ୍ଦି ଜଲ୍ଦି ଚାଲ ଦେଖିବା ଆଉ ଆଜି କଣ ହଉଛି ଆଜି ରାତି ପାଇଯାବ ନା କଣ ଭାଇ ମାନେ ଓ ବାପା ବାବା ଯାହା ହଉଛି ହଉଛି ଦେଖିଛ ତ ମୁଁ କହିଦେଇଛି ତମକୁ ଆଗରୁ ହେଲା କି ଆଗରୁ କହିଦେଇଛି ତମକୁ ଏ ପରିସ୍ଥିତି ବିଷୟରେ ତମେ ଯାହା କରିବ ଆଉ ମତେ ଚିନ୍ତା କରିବ ନାହିଁ ହେଲା କି ତମେ ଯାହା କରିପାରିବ ହଉ ଟେନସନ ନେନି ପିଲାମାନେ ତମେ ଏଠି ସବୁ ଲୁଚିକି ଥାଅ ତାକୁ ମୁଁ ଏଇ ଗୁଳ ଭିତରକୁ ଡାକିବି କେହି ଡରିବନି ମୁଁ ଅଛି ତମ ପାଖରେ ତମେ ଯାଅ ଏଠି ଲୁଚିକି ଥାଅ ମୁଁ ତାକୁ ଏଇ ଗୁଳ ଭିତରକୁ ଡାକିବି ମୁଁ କଣ କରିପାରେ ତମେ ଆଜି ସବୁ ଦେଖିବ ହଉ ତମକୁ ଶୁଭା ହେଲା ଭାଇ ମାନେ ଆଉ ଶୁଭା ହେଲା ତ ଚାଲ ନାଗି ପଣ କାମରେ ଚାଲ ନାଗି ପଣ ଗାଣ୍ଡି ଫଟେଇଆ ଚିନ୍ତା କର ନା ଯାହା ହଉଛି ହଉ ଆଉ ସେ କୁଆଡେ ଶଙ୍କରା ଗଲା କହିଦଉଛି କା ଶଙ୍କରା ଯମୁନାୟ এই গুলো ভিতরକୁ ଆ চলো গুলো ভিতরକୁ ଆ ওম ক্লিং মিলিং যমুনায় স্বাহা ତୁ କିଏ କଣ ପାଇଁ ଏ ପିଲା ଦେହରେ ଆସିଛୁ ଆଉ କାହିଁକି ଗାଁ ଲୋକଙ୍କୁ ତୁ ହଇରାଣ କରୁଛୁ ହଁ ସତ କହ କିଏ ତୁ ସତ କହ ଭସ୍ମ କରିଦେବି ତତେ ସତ କହ ଭସ୍ମ କରିଦେବି
ଦେଲା ରେ এটা কি ঘুষা খেয়ে পଣସ ঘୁଷା ନା କଣ ରେ पकड़ मारो जो पकड़ पकड़ पहन के दौड़े पकड़ पहन के दौड़े मारो जो लपजी पकड़ ପିଲା ଦେହରେ କଣ ପାଇଁ ତୁ ଆସଛୁ କାହିଁକି ଗାଁ ଲୋକଙ୍କୁ ତୁ ହଇରାଣ କରୁଛୁ ସତ କହ କଣ ପାଇଁ ପିଲା ଦେହରେ ତୁ ଆସିଛୁ ସମସ୍ତଙ୍କୁ ଖାଇସାରିଛି ଆଉ ଜଣେ ଅଛି ଖାଇବି ଜାଣିବିନି ବାବା କଣ ଟିକେ କର ସେ କଥା ଆଉ ବୋଲ ମାନୁନି ଟୋଟାଲି ବ୍ୟସ୍ତ ହୁଅ ନା ମୁଁ ତ ଆଜି ବୁଝିବି କଣ ଇଚ୍ଛା ଅଛି ଦାଦା ପଚାର ନା ନହେଲେ କଣ ଇଚ୍ଛା ଅଛି ତାର କଣ ଖାଇବ କହୁନେଇ କହ ତୋର କଣ ଇଚ୍ଛା ଅଛି କାହାକୁ ଖାଇବ ସତ କହ କାହିଁକି ତୁ ଏ ପିଲା ଦେହରେ ଆସିଛୁ ଏ ବାପ ହାତ ବଢେଇ କହୁଛି ନାଇଁ ସେଟା ତ ଲଠିଆଟା କିଛି ନାଇଁ ତମେ ଯୋଉଟା ଗାଁରେ ଛୁପେଇକି ରଖିଛ ତମେ ଯୋଉଠି ବାବୁ ମିଛ କୁହନି ସତ କୁହ ସେ କାହିଁକି ହାତ ବଢେଇ କହୁଛି କଣ ପାଇଁ ଟିକେ ରେ କଣ ହେଇଛି କହ ତୁ କଣ ପାଇଁ ଆସିଛୁ ତୋର ଇଚ୍ଛା କଣ ଛତର କଣ ହେଇଛି? କହୁନୁ ରେ କହ ତୋର କଣ ହେଇଛି ମନରେ ଯାଇକି ମତେ ସେମିତି ମାରିଛି ମୁଁ ତାକୁ ସେମିତି ମାରିବି ସେ ସେମିତି କରିବ ମନରେ ଯାଇକି ମୁଁ ମାରିବି କହ କଣ ପାଇଁ ତୁ ଆସିଛୁ କଣ ହେଇଛି କହ ମନରେ ଯାଇକି ମୁଁ ମାରିଦେବି ମନରେ ଯାଇକି ମତେ ମାରିଛି ମତେ ଯେମିତି ମାରିଛି ମତେ ଯେମିତି କରିଛି ମୁଁ ତାକୁ ସେମିତି କରିବି ସେମିତି କଲେ ମୁଁ ଦେବି ନହେଲେ ମୁଁ ଦେବି ନାହିଁ ବାବା କଣ ଖାଇବା ଏମିତି ହଉଛି ରେ ବାବା କଣ୍ଡୁରି କଣ କାହିଁକି କରୁଛୁ ଏ କଣ୍ଡୁରି କଣ ହେଇଛୁ ଭାଇ କଣ୍ଡୁରି କଣ ହେଇଛି କଣ୍ଡୁରି କଣ ଏମିତି କରୁଛୁ କଣ ଏମିତି ଚୌଧୁରୀ କଣ ପାଇଁ ହଇରାଣ କରୁଛୁ କଣ ହେଇଛି ତୋର କହୁନୁ ଏ କଣ୍ଡୁରି ତୁ କଣ୍ଡୁ ତୁ କିଏ ତାହେଲେ ତୁ କିଏ ଏମିତି ଆସିକି ଏମିତି କରୁଛୁ କଣ ପାଇଁ ଚୌଧୁରୀ ହଇରାଣ କରୁଛୁ କିଏ ସେ अबे साले बाड़ो ना ସେ ଯେମିତି ମତେ ନଚି ନଚି ମାରିଛି ମୁଁ କହିବାକୁ ସେମିତି ମାରିବି बाड़ो ना କରିଛି କଣ ସିଏ ସେ ମତେ ସବୁ ଲୋକଙ୍କ ଆଗରେ ଲଗେଇ ଲଗେଇ ମାରିଛି ବାଜିଗଲା ମୁଁ ସେଇଠୁ କହିବାକୁ ସେମିତି ମାରିବି କହୁଛି ତା ନା ଅରଗିତା ବୋଲି ସେ ଅରଗିତା ଆମର ଯୋଉ ପଡ଼ୋଶୀକୁ ଅରଗିତା କି ନା ରେ ବାପା ସିଏ ନୁହଁରେ ନା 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 ମିଛ କହୁଛି ଅରଗିତା ମରିବା ରହସ୍ୟ ରହିଛି ତା ମାନେ ଆ ଭିତରେ ତମେ କିଛି ଗାଁ ଲୋକ କିଛି ଗୋଟେ ଲୁଚଉଛ ତମେ ଆରେ ଗାଁ ବାଲା ମୁଁ ନୁଚାଇଛି ଯଦି ତମେ ସେଇଆ କରୁଛ ତାହେଲେ ସେ ତମକୁ କହିଛି ନଚେଇବା ତମେ ନଚ ଏ ଭାଇ ଚାଲ ଅନାଦି ରେ ଅନାଦି କୁଆଡେ ଝାଡା ଯାଇଛି ବାରି ରେ ଖାଇଦେଇଛି କିଏ କିରେ ବଞ୍ଚିଛି ଆଉ କଣ ମାଇଲେ ମତେ କଣ ଲାଭ ମୁଁ ତ ଜାଣିପାରୁଛୁ କଣ ମୁଁ ଚାଲି ପାରୁନେଇ ରେ କଣ କରିବି ତୁ ଦୟା ଦେଖାରେ
ଆଉ କଣ କରିବି ତୁ ଭୁଲ କଲୁ ବୋଲି ତୁ ମୋ ଝିଅକୁ ଟେକେ ଟେକେ କରିଥିଲୁ ତୁ ମାରିଦେଲୁ ଭାସିଗଲା ସେଇଠୁ। ମୁଁ ନାଚିବି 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 अरे बाप खुशा भाई रे रह टिके अरे मोर तो ये गुरुटिए नाचे मते दया कर रे तू मो झियो को टेके टेके करी दिलु बेली अबे साले मारी दे दिली तते तू एमिति दया कर टिके मते रो नाचिबी तू छैटी मो भाई तारे नाचिबी रे बाटे जाऊ जो नाची रे